ଗୋଟିଏ କାର୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସମୟରେ ନୟାଗଡ଼ ଟାଉନ୍ ଥାନା ପୁଲିସ୍ କାର୍ ଉପରେ ଚଢ଼ାଉ କରି 76 କିଲୋ ଗଞ୍ଜେଇ ଜବତ କରିବା ସହିତ ଚୋରା ଚାଲାଣ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ଅଲେଖ ମଣ୍ଡଳ, ସୁମନ ଦେବନାଥ ଓ ସଞ୍ଜୟ ସରକାର। ସୂଚନା ମତେ ଅଭିଯୁକ୍ତମାନେ ଏକ କାର୍ ଯୋଗେ ଫୁଲବାଣୀରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବାର ଖବର ପାଇ ନୟାଗଡ଼ ଟାଉନ୍ ଥାନା ପୁଲିସ୍ ଚଢ଼ାଉ କରି ଧରିବାରେ ସଫଳ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।